ମିଛ ରାସ୍ତା ଧରା ପଡ଼ିଗଲା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ମହାମିଛ। ଗାଁକୁ ରାସ୍ତା ନେଇ ବିଧାନସଭାରେ ରଖିଛନ୍ତି କି ମିଛ ତଥ୍ୟ, ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଖୋଲିଦେଲା ପୋଲ। ଗାଁ ଲୋକଙ୍କ ଚେତାବନୀ, ରାସ୍ତା ନାହିଁ ତ ଭୋଟ ନାହିଁ। ସତ ବନାମ ପ୍ରଚାର ବିଧାନସଭାରେ, ଇଏ ହେଉଛି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର। ରାଜ୍ୟର 2467 ଗାଁକୁ ରାସ୍ତା ନାହିଁ, କଟକର ସବୁ ଗାଁକୁ ରାସ୍ତା, ରାସ୍ତା ନଥିବା ଗାଁ ସଂଖ୍ୟା ଶୂନ। ଏବେ ଦେଖନ୍ତୁ ସତ କ'ଣ। ଇଏ ହେଉଛି ମାହାଙ୍ଗାର ଦାସ ସାହି ଗାଁ। ରାସ୍ତା ନାହିଁ, ଭୋଟ ନାହିଁ ଲେଖି ବ୍ୟାନର ମାରିଛନ୍ତି ଗାଁ ଲୋକେ। ଦେଖନ୍ତୁ ଗାଁକୁ ଯାଇଥିବା ଏ ଏକମାତ୍ର ରାସ୍ତା, ଆମ୍ବୁଲାନ୍ସ ଯିବା ଅସମ୍ଭବ। ବର୍ଷା ଦିନେ ହାଲ ବେହାଲ। ମାହାଙ୍ଗା ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀର ଗାଁକୁ ରାସ୍ତା ନାହିଁ। ମାହାଙ୍ଗା ଆସୁଛି କଟକ ଜିଲ୍ଲାରେ। ଯଦି ଦାସ ସାହି ଗାଁକୁ ରାସ୍ତା ନାହିଁ, ତାହେଲେ କଟକରୁ ସବୁ ଗାଁକୁ ରାସ୍ତା ହେଲା କିଭଳି? ରାସ୍ତା ସାର୍ ନାହିଁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଗୋଟେ ପେସେଣ୍ଟ ନେବାକୁ ବହୁତ ଅସୁବିଧା ହେଉଛି, ଯାହାଫଳରେ ଡେଥ୍ ହେଇଯାଉଛି, ପେସେଣ୍ଟକୁ ନେଇକି କାନ୍ଧେଇକି ସେ ରାସ୍ତା ପର୍ଯ୍ୟନ୍ତ ପୋଲ ପର୍ଯ୍ୟନ୍ତ ନେବାକୁ ପଡ଼ୁଛି। ତେଣୁକରି ଆମର ଦାବି ହେଉଛି ରାସ୍ତାଟା ହଉ। ରାସ୍ତା ନାହିଁ, ରାସ୍ତା ନାହିଁ, କାଦୁଅରେ ଚାଲୁଛୁ, ଆଉ ହଇରାଣ ଛୁଆ ପିଲା ହେଉଛନି, ଆମେ ବି ହଇରାଣ ହେଉଛୁ, ଭୋଟ ଦେଉଛୁ କହୁଛନି କରିବେ ବୋଲିକି ଆଉ କରୁନାହାନ୍ତି କେହି। କଥାଟା ସିନା ଶୁଣିଲେ ହେବ, 20 ବର୍ଷ ପରେ ମାଟି ପଡ଼ିଥିଲା, ଆଉ ନାହିଁ 22 ବର୍ଷ ହେଲା କିଛି ନାହିଁ, ସେଇ କାଦୁଅ ନ ମାନିଲେ ଟୋଟାଲି ଗାଁଟା ଭୋଟ ବର୍ଜନ ହେବ। ଖାଲି ଦାସ ସାହି ଗାଁ ନୁହେଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯଶୁଆପୁର ଗାଁର ସମାନ ଅବସ୍ଥା। ଏ ଦୃଶ୍ୟ 2020 ଅକ୍ଟୋବର ମାସର। ପ୍ରଶାସନ ଶୁଣିଲାନି କି ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଶୁଣିଲେନି, ନିଜେ ମାଟିରେ ରାସ୍ତା କଲେ। 14 ମାସ ବିତିଲାଣି, ରାସ୍ତା ହେଲା ନାହିଁ। କହିଲେ ଯେ ମୋତେ ଭୋଟ ଦେଇନା, ମୁଁ ତୁମର କୌଣସି କାର୍ଯ୍ୟ ଶୁଣିବି ନାହିଁ। ସେଠୁ ଆମେ ବହୁତ ଉପାର ଆପଣଙ୍କୁ ଜଣାଇଲୁ ମନ୍ତ୍ରୀକି, ମନ୍ତ୍ରୀ ଅପେକ୍ଷା କଲୁ, ତାଙ୍କର କର୍ମଚାରୀମାନେ ଆମକୁ ବାହାରକୁ ବାହାର କରିଦେଲେ। ମନ୍ତ୍ରୀଙ୍କର ବିଚାରରେ ତାଙ୍କୁ କେତେ ଦୂର ମାନେ ଯୋଗ୍ୟ ସେ ଭାବୁଛନ୍ତି, ଆଉ ଲୋକ ଯୋଗ୍ୟ ବିବେଚିତ ତାଙ୍କୁ କରୁଛନ୍ତି, କିନ୍ତୁ ସେ ତାଙ୍କ ବିବେକକୁ ଥରେ ପଚାରନ୍ତୁ। ଖାଲି କଟକ ନୁହେଁ, ବରଗଡ଼, ଭଦ୍ରକ, ଯାଜପୁର, ସୁବର୍ଣ୍ଣପୁରର ସବୁ ଗାଁକୁ ରାସ୍ତା ହୋଇଯାଇଥିବା ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାର ଉତ୍ତରରେ ରଖିଛନ୍ତି ତଥ୍ୟ। ଏ ତଥ୍ୟ ସତ ନା କଟକ ଭଳି ଇଏ ବି ମିଛ? କାହିଁକି ବିଧାନସଭାରେ ମିଛ ତଥ୍ୟ ରଖିଲେ ମନ୍ତ୍ରୀ? ପ୍ରତାପ ଜେନାଙ୍କ ବିରୋଧରେ ଆସିବ କି ସ୍ୱାଧିକର ଭଙ୍ଗ ନୋଟିସ୍? ମାହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।